ଦୁଃଖ ଦରିଆରେ ଦୁଇ ଭଉଣୀ ବାପାମାଙ୍କୁ ହରାଇ ଅସହାୟ ଅବସ୍ଥାରେ ଭଙ୍ଗା ଘରେ ପଡ଼ି ରହିଛନ୍ତି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାଚପାଜୁ ଗାଁର ଦୁଇ ଭଉଣୀ ଅନ୍ନପୂର୍ଣ୍ଣା ବେହେରା ଓ ଶ୍ରୀମୟୀ ବେହେରା। ବାପା ମା ଆଖି ବୁଜିବା ପରେ ବେସାହାରା ହୋଇଯାଇଛନ୍ତି ଦୁଇ ଭଉଣୀ, ଆଉ ସେବେଠୁ ସାନ ଭଉଣୀର ସାହାରା ପାଲଟିଛନ୍ତି ବଡ଼ ଭଉଣୀ ଅନ୍ନପୂର୍ଣ୍ଣା ବେହେରା। ପରଘରେ ମୂଲ ଲାଗି ବଡ଼ ଭଉଣୀ ଯାହା କିଛି ଆଣନ୍ତି ସେଥିରେ ହିଁ ହସଖୁସିରେ ଚଳିଯାଏ ପରିବାର। ହେଲେ ଦୈବ ଦାଉ ସାଧିଲା, ହଠାତ୍ ସାନ ଭଉଣୀ ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ଆଉ କାମ କରିବାକୁ ଯାଇପାରିଲେ ନାହିଁ ଅନ୍ନପୂର୍ଣ୍ଣା, ଏପରିକି ଭଉଣୀର ଚିକିତ୍ସାରେ ଅର୍ଥ ବାଧକ ସାଜିଲା। ଆଉ ଏବେ ବହୁ ଦୁଃଖ କଷ୍ଟରେ ଚଳୁଥିବାରୁ ସରକାରୀ ସହାୟତା ପାଇଁ ନେହୁରା ହୋଇଛନ୍ତି ଅନ୍ନପୂର୍ଣ୍ଣା ଓ ଶ୍ରୀମୟୀ। ମୋ ବାପା ମା 8-9 ବର୍ଷ ହେଲାଣି ଡେଟ୍ ହୋଇଛନ୍ତି, ଆମେ ଦୁଇ ଭଉଣୀ କେବଳ ରହୁଛୁ। ମୋ ସାନ ଭଉଣୀର ଦେହ ପା ବହୁତ ସାଂଘାତିକ ଖରାପ ରହୁଛି ସବୁବେଳେ, ଆଉ ତା ପାଇଁ କେତେ ଚେଷ୍ଟା କଲେ ବି ଭଲ କରିପାରୁନି, ବହୁତ ମେଡ଼ିସିନ ପତ୍ର ବି ହାତରୁ କଲୁଣି ତାକୁ ଆଉ ଭଲ କରିପାରୁନି। ତା ଦେହ ପା ଖରାପ ହେବା ହେତୁ ତ ମୁଁ କୁଆଡ଼େ ବି କିଛି କାମଧାମ କରିବାକୁ ଯାଇପାରୁନି କି କୁଆଡ଼ୁ ବି ପଇସା ଟଙ୍କାଟେ ବି ଇନକମ୍ କରିପାରୁନି। ଆଉ ସେ ସରକାର ଯଦି ସେଇଟା ପଦକ୍ଷେପ ନେଇ କିଛିଟା ଆମକୁ ସହାୟତା ଦିଅନ୍ତେ ତାହେଲେ ଆମେ ଦୁଇ ଭଉଣୀ ଖୁସିରେ କିଛି ଦିନ ବଞ୍ଚି ଯାଆନ୍ତୁ। ଆମ ବାପା ମା ମରିଯାଇଛନ୍ତି, ସେବେଠୁ ମୋ ଦିଦି ମୋତେ ଚଳି ଆସୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ଭାଗ୍ୟର ବିଡ଼ମ୍ବନା ଯେ ଦୁଇ ଭଉଣୀଙ୍କ ମୁଣ୍ଡ ଉପରେ ନା ଅଛି ବାପାଙ୍କର ହାତ ନା ମାଆର ପଣତକାନି, ଏପରିକି ଚଳିବାକୁ ପାଖରେ କୌଣସି ସମ୍ବଳ ନାହିଁ, ଅଛି ତ ଅର୍ଦ୍ଧନିର୍ମିତ ଘର ଖଣ୍ଡିଏ। ସେପଟେ ଅନୁଧ୍ୟାନ କରି ସରକାରଙ୍କ ନିୟମ ମୁତାବକ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହରଭଙ୍ଗା ବିଡିଓ। ଅସୁବିଧା ବୋଲେ କିଛି ନାହିଁ, ପୁଅ ତାସ ନାହିଁ, ବାସ ନାହିଁ, ବାପା ନାହିଁ, ଭାଇ ନାହିଁ, କିଏ ନାହିଁ। ଆରେ ସିଏ ଦୁଇ ଭଉଣୀ ବହୁତ କଷ୍ଟରେ ବଞ୍ଚୁଛନ୍ତି। ହଁ, ସାନ ଭଉଣୀ ଦେହ ଖରାପ, ଆର୍ ବଡ଼ ଭଉଣୀ ତା ପାଇଁ ଲାଗି ବୋଲି କିଆଡ଼ୁ ଘର କରିଗଲା ନାହିଁ, ସେଥିପାଇଁ ବୋଲି ରହିଗଲା। ସରକାର ଚାଉଳ ଗଣ୍ଡେ ଦେଲେ କି ସେଟା ରୋଷେଇ କରିକି ଖାଉଛନ୍ତି। ଆର୍ ସରକାର ଯେମିତି ସାହାଯ୍ୟ ସହଯୋଗ ଦେଲେ କିରି ସିଏ ବଞ୍ଚିତ ହେବେ। ଆର୍ ସେଭଳି ତ ସୂଚନା ଆମ ପାଖରେ କିଛି ନାହିଁ, ଆମକୁ ସେଭଳି ଆମ ପାଖରେ କୌଣସି ଖବର ନାହିଁ। ଯଦି ତାଙ୍କର କୌଣସି ରୋଗ ବୈରାଗ ହେଇଛି ସେ ମାନେ ଆମର ଚିକିତ୍ସାଳୟ ଡାକ୍ତରଖାନାରେ ଦେଖା ହେବା ଦରକାର, ସେଇଠି ତାଙ୍କୁ ଚିକିତ୍ସା ସୁବିଧା କରିବା ଦରକାର। ଚିକିତ୍ସା ପାଇଁ ଯଦି ଆର୍ଥିକ କ'ଣ ସହାୟତା ଦରକାର ପଡ଼ିବ ସରକାରଙ୍କ ତରଫରୁ ଜିଲ୍ଲାପାଳଙ୍କ ଆଦେଶକ୍ରମେ ଆମେ ତାଙ୍କୁ ଯଥା ସରକାରୀ ସାହାଯ୍ୟ ଯୋଗାଇଦେବୁ। କଥାରେ ଅଛି ମା ନାହିଁ ଯାହାର ସାହା ନାହିଁ ତାହାର, ଆଉ ଏହି ଉକ୍ତିର ମର୍ମ ଏବେ ଅଙ୍ଗେ ନିଭାଉଛନ୍ତି କାଚପାଜୁ ଗାଁର ଏହି ଦୁଇ ଭଉଣୀ। ତେବେ ଗରିବଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଏହି ଦୁଇ ଗରିବ ଝିଅଙ୍କ ଉପରେ କେବେ ପ୍ରଶାସନର ନଜର ପଡ଼ୁଛି ତାହା ଏବେ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଶାଶ୍ୱତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।